ନାଇଁ ତ ଚିହ୍ନିନି କିଏ ଆପଣ କହୁଛନ୍ତି? ବୟସ ହେଲାଣି 18 ବାହା ହବ ତମେ ଏଥର। ମୁଁ ଫାଙ୍କା ଅଛି ମୋ କଥା ଥରେ ଚିନ୍ତା କର। ହଁ ଯେ କୋଉଠି କହୁଥିଲେ ଆପଣ? ତମ ନାଁ ଟା କଣ କହୁନା? ନାଇଁ ନାଇଁ ଆପଣ କୋଉଠି କହୁଥିଲେ କହୁନାହାନ୍ତି? ଆପଣଙ୍କ ନାଁ ଟା କହୁନା? କି କଥା ଏଗୁଡାକ? ତମେ କଲ୍ କରୁଥିଲେ, ତମେ ତମ ନାଁ ଟା କହିବ ନା, ଆମେ କେମିତି ଆମ ନାଁ ଟା କହିବୁ? ମ୍ୟାଡାମ ତମ ନାଁ ଟା କୁହ। ଆଳୁ ବାଇଗଣ କଙ୍କଣ ଓ ମ୍ୟାଡାମ ତମ ନାଁ ଟା କଣ? ନାଇଁ ଆମର କିଛି ନାଁ ନାହିଁ, ଆମେ ହଉଛି ଅନାମ ପିଲା। କଲରା ପୋଟଳ କାଙ୍କଣ, କଲରା ପୋଟଳ କାଙ୍କଣ, ଓ ମ୍ୟାଡାମ ତମ ଟାଇଟେଲ ଟା କଣ? ମହାନ୍ତି। ଆରେ ମହାନ୍ତି ମହାନ୍ତି ସେଇପାଇଁ ସମିତେ ଚାହାନ୍ତି। କିଏ କଲ୍ କରୁଛ? ଏଠି ଫୋନ କରୁଛ ଫେର କହୁଛି ନା ମୁଁ କଲ୍ କରୁଛି। ନା କହୁଥିଲି କି ହେଲା ତମ ପାଖରେ କିଏ ନାହାନ୍ତି? ତମ ପାଖରେ କିଏ ନାହାନ୍ତି? କିଏ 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 କହୁନ? ଗୋଟେ କଥା କହିବିନି ହେଲା। କହୁନ। ଆଇ ଲଭ୍ ୟୁ। କିଏ ବେ ତୁ ରାତି ବୋଉଙ୍କ ଫୋନ ଦେ ମୁଁ କହିବି ଶୁଣ। ଦୋକାନ ଶୁଣ ତମର ହଁ ଅଛି ତ ହଁ, ନହେଲେ କାଟିଦେବ ଫୋନ ମୁଁ ବ୍ଲକ୍ କରିଦେବି ଆଉ। ଦୋକାନ ହେଲା ଏଇ ନମ୍ବର କିଏ ଦେଲା? ଫାଷ୍ଟ ଏଇ ନମ୍ବର କିଏ ଦେଲା? ମୁଁ ଏଠି ଲଫଡା ଦୋକାନ ହେଲା। ମୁଁ ରଙ୍ଗ ନମ୍ବର ଡାଏଲ କରିଛି। ମୁଁ ଗୋଟେ ମାଣ୍ଡୁ ଦୋକାନ କରି ହେଲା। ମାଣ୍ଡୁ ହୀନ ବ୍ୟକ୍ତିଟା। ରଙ୍ଗ ନମ୍ବର। ଏଇ ନମ୍ବର ତମ ଘର କୋଉଠି କୁହନି, ମୋ ବୋଉ କହିବି। ମୁଁ କାଟିଦେବି ବ୍ଲକ୍ କରିଦେବି ତମ ଦୋକାନରେ କିଛି। ତମ ମାଣ୍ଡୁ ଦୋକାନ ମୋର ମାଣ୍ଡୁ ଦୋକାନ। ମୁଁ ସିଙ୍ଗଲ ଅଛି ରେ, ମୋ ଦୁଃଖ ଟିକେ ବୁଝେ ରେ, ଗୋଟେ ମାଣ୍ଡୁ ଦେ ରେ, ଦେ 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 ରେ, ମାଣ୍ଡୁ ଗୋଟେ ଦେ ରେ, ଦେ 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 ରେ, ସିଙ୍ଗଲ। ଆମେ ଏବେ ରହୁଛୁ। ନମସ୍କାର, ଆପଣ କୌଣସି ସେବା ପାଇଁ କଲ୍ କରିନାହାନ୍ତି, ଟାଇମ ପାସ୍ ପାଇଁ କଲ୍ ନାଇଁ ମ୍ୟାଡାମ ରୁହନ୍ତୁ। ହ୍ୟାଲୋ ହଁ କୁହନ୍ତୁ। ଆପଣ ଗୋଟେ କାମ କରନ୍ତୁ, ନହେଲେ ଆପଣ ପୁରା ଫସି ଯାଆନ୍ତୁ। ଆପଣଙ୍କୁ ପୁରା ବହୁତ ଖୁସିରେ ରଖିବି। ବେକଟାକୁ ମୋଡ଼ିଦେବି। ଯୋଉଦିନ ଆସିବ ମୁଁ ଖଟ ଖାଲି ମୋ ଗୋଡ ମୋଡିଦବ, ଆଉ କିଛି ଦରକାର ନାହିଁ। ଜାଣିଛ ନା? ଚାଲ ତମେ ପାଗଳ ହେଇଯାଇଛ, ତମକୁ ମେଣ୍ଟାଲ ହସ୍ପିଟାଲ ନେବା ପାଇଁ ପଡିବ। ସାର୍ ଆପଣଙ୍କର କୋଉ କେୟାର ଦରକାର, କୋଉ ସେବା ଦରକାର ଆପଣ ଆମକୁ କୁହନ୍ତୁ। ମ୍ୟାଡାମ ମୁଁ କହିଲି ନା, ଆପଣ ଆମ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଠିକ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଯିଏକି ଆସି ଆମକୁ ଆଇ ଲଭ୍ ୟୁ କହିବେ, କାରଣ ଆମେ ବହୁତ ଜଣଙ୍କୁ କହିଛୁ, ବହୁତ ସୋଦା ଶୁଣିଛୁ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦଉଛି, ସେଇଥିରେ କଲ୍ କରନ୍ତୁ। 78560 ଏଇ ନମ୍ବରରେ କଲ୍ କରନ୍ତୁ। 78560 କଣ କହିଲା ନମ୍ବର କି ସୁଗା ହେଲାନି। 78560 ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ମାଣ୍ଡୁ ମିଳିଯିବ। 4ଟା 5ଟା ନମ୍ବରରେ ମାଣ୍ଡୁ ଉଠେଇବେ, 10ଟା ନମ୍ବର ନହେଲେ ମାଣ୍ଡୁ ପାଖକୁ କଲ୍ ଯାଉନି। ସରି ସାର୍, ଆପଣ ଦିମାଗ ଖରାପ କରନ୍ତୁନି। ଆପଣଙ୍କର ଯୋଉଟା ଦରକାର ଅଛି ସେଇଟା। ଆପଣଙ୍କୁ କଣ ଦରକାର? ଖାଇବୁ ଶୋଇବୁ ଦୌଡ଼ିବି କଣ ପାଇଁ? କଣ କରୁଛୁ କଣ ଏବେ? ଆରେ କହୁଛି ଖାଉଥିଲି, ତୁ ମତେ ଫୋନ କଲୁ। ଖାଇସାରିଲା ପରେ କଣ କରିବୁ? ଖାଇ ଶୋଇବୁ କଣ କରିବୁ? ଶୋଇ ସାରିଲା ପରେ ଉଠିକି ଘର କାମ କରିସାରିଲା ପରେ ଘର କାମ ଫୋନ ଚଲେଇବୁ ଆଉ କଣ? ଫୋନ ଚଲେଇ ଫୋନରେ କଣ ଦେଖିବୁ? କହିବ କଣ ପାଇଁ ଦେବି, ମୁଁ କଣ କରିବି କଣ ନାହିଁ? 5 ମିନିଟ ବି ମନେ ପଡୁନି ମୋ କଥା। 5 ମିନିଟ ବି ମତେ ଫୋନ କରିପାରିବନି? ଇରେ ବାବାରେ, ତତେ ଫୋନ କାଇଁ କରିବି? ମତେ ଭୁଲି ଯାଉଛୁ ଆଉ। ତୁ ତ ପଳେଇଲ ହାଇଦ୍ରାବାଦ। କୋଉଠି? ହାଇଦ୍ରାବାଦ ଯାଇଥିଲୁ ବେଗାରେ। ମୁଁ ହାଇଦ୍ରାବାଦ ପଳେଇଛି। ଆବେ ଦେଖ ତୋ ହୃଦୟ ଭିତରେ ଚିରି ଦେଖେ, ନ ବାହାରି ମତେ କହିବୁ। ପାନ ପତର